ହରି ଓମ୍ ନମୋ ନାରାୟଣ। ଆମ ମନରେ ବେଳେବେଳେ ପ୍ରଶ୍ନ ମଧ୍ୟ ଆସିଥାଏ ଯେ ସଂସାରରେ ଆମେ ଯେଉଁ ବେଦ ଉପନିଷଦ ପୁରାଣ ଶାସ୍ତ୍ର ଯାହା ବି ପଢ଼ିଛୁ ତା ଭିତରେ ଜାଣିଛୁ ତିନି ଦେବ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ସଂହାରକର୍ତ୍ତା। ଏ ତିନି ଜଣ ଭିତରେ ଶ୍ରେଷ୍ଠ କିଏ? ଏ ପ୍ରଶ୍ନ ଆମ ମନକୁ ବହୁତ ସମୟରେ ଆସିଥାଏ। ଏ ପ୍ରଶ୍ନ ଆମ ମନକୁ ଯେ ଆସିଲା କଥା ନୁହେଁ, ଏ ପ୍ରଶ୍ନ ଅନାଦି କାଳରୁ ଚାଲି ଆସିଛି। ଏକଦା ଗର୍ଗବଂଶୀ ଗାର୍ଗୀ ଓ ଜନକ ନନ୍ଦିନୀ ସୀତାଙ୍କ ମନକୁ ମଧ୍ୟ ଆସିଥିଲା। ଗାର୍ଗୀ ପ୍ରଶ୍ନ କରନ୍ତି, ସୀତା କହିଲ ଦେଖି, ତୁମେ ତ ବିଦୁଷୀ, ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱରଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅତ୍ୟନ୍ତ ନମ୍ରତାର ସହିତ ମାତା ସୀତା ଉତ୍ତର ଦିଅନ୍ତି, ହେ ମାତା, ଏ ଯେଉଁ ତିନି ଜଣ ଦେବତାଙ୍କର ନାଁ ଆପଣ କହିଲେ, ଏମାନଙ୍କ ଠାରୁ ନର ଶ୍ରେଷ୍ଠ। ଗାର୍ଗୀ ପ୍ରଶ୍ନ କରନ୍ତି, କିପରି? ସୀତାମାତା ଉତ୍ତର ଦିଅନ୍ତି ଯେ ନର ହିଁ ଏକମାତ୍ର ପ୍ରାଣୀ ଯାହା ପାଖରେ ଦିବ୍ୟ ଜ୍ଞାନ ଅଛି, ଯିଏ ସର୍ଜନ କରିପାରେ ଆଉ ଗୋଟିଏ ସୃଷ୍ଟି କରିପାରେ, ତାହା ସ୍ୱେଦଜ ଅଣ୍ଡଜ ଉଦ୍ଭିଜ ଜରାୟୁଜ ମଧ୍ୟରୁ ଯାହା ବି ହେଉ, ଯିଏ ପାଳନ କରିପାରେ ଖାଦ୍ୟ ଅର୍ଥାତ୍ ଅନ୍ନ ଏବଂ ଜଳ ଦେଇକିରି, ଏବଂ ଯିଏ ସଂହାର ମଧ୍ୟ କରିପାରେ ଅସ୍ତ୍ର ଶସ୍ତ୍ର ମାଧ୍ୟମରେ ବା ଯୁଦ୍ଧ କ୍ଷେତ୍ରରେ। ତେଣୁ ଏ ତିନି ଜଣଙ୍କ ଭିତରେ ନର ହେଉଛି ଶ୍ରେଷ୍ଠ। ନର ଜନ୍ମ ଦିବ୍ୟ ଜନ୍ମ। ତେଣୁ ତିନିଟା ଯାକ କାର୍ଯ୍ୟ, ବ୍ରହ୍ମାଙ୍କ କାର୍ଯ୍ୟ ସର୍ଜନ, ବିଷ୍ଣୁଙ୍କ କାର୍ଯ୍ୟ ପାଳନ ଏବଂ ମହାଦେବଙ୍କର କାର୍ଯ୍ୟ ସଂହାରଣ, ଏ ତିନୋଟି କାର୍ଯ୍ୟ ଏକାଧାରରେ ନର କରିପାରୁଥିବାରୁ ନର ହିଁ ଶ୍ରେଷ୍ଠ। ଏକଦା ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ କୁଳଗୁରୁ ବ୍ରହ୍ମର୍ଷି ବଶିଷ୍ଠଙ୍କ ମଧ୍ୟରେ ଆଲୋଚନା ଚାଲିଥାଏ। ରାମଚନ୍ଦ୍ର ପ୍ରଶ୍ନ କରନ୍ତି, ହେ ଗୁରୁ, ମୋତେ କହିବା ହୁଅନ୍ତୁ, ନର ତିନି ଦେବଙ୍କ ଠାରୁ ଶ୍ରେଷ୍ଠ, ତଥାପି ବି ନର୍କ ଯନ୍ତ୍ରଣା କାହିଁକି ଭୋଗ କରୁଛେ? ଏତେ ଦୁଃଖ, ଏତେ କଷ୍ଟ, ଏତେ ବ୍ୟାଧି କାହିଁକି ମାନବ ପାଉଛି? ବ୍ରହ୍ମର୍ଷି ବଶିଷ୍ଠ ଉତ୍ତର ଦେଉଛନ୍ତି, ଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ପ୍ରଥମତଃ ଯେତେବେଳେ ସଂସାରର ସମସ୍ତ ନିୟମ ଅର୍ଥାତ୍ ତିଥି, ବାର, ନକ୍ଷତ୍ର, କାଳ, ବେଳା ଇତ୍ୟାଦି ଶୁଭ ଅଶୁଭ ସମସ୍ତ ଜିନିଷକୁ ମାନି ବଂଶରକ୍ଷା ଉଦ୍ଦେଶ୍ୟରେ ନର ସନ୍ତାନ ପ୍ରଜନନ କରୁଛି, ତାହାକୁ ସର୍ଜନ କୁହାଯାଏ। ଓ ସେତେବେଳେ ନର ବ୍ରହ୍ମାଙ୍କୁ ଟପିଯାଏ। ମାତ୍ର ଏହି ସର୍ଜନ ପ୍ରକ୍ରିୟାରେ ଯେତେବେଳେ ନର ତାର ପାଶବିକ ବା ଶାରୀରିକ ସୁଖ ନିମିତ୍ତ ସଂସାରର ସମସ୍ତ ନିୟମକୁ ଭାଙ୍ଗି, କାଳ ହେଉ, ବେଳା ହେଉ, ତିଥି ହେଉ, ନକ୍ଷତ୍ର ହେଉ, ଶୁଭ ହେଉ, ଅଶୁଭ ହେଉ, ଏ ସମସ୍ତ ନିୟମକୁ ଭାଙ୍ଗି ଯେତେବେଳେ ପ୍ରଜନନ କାର୍ଯ୍ୟକୁ ଯାଉଛି, କରିଚାଲିଛି, ଯାଉଛି ନୁହେଁ, ପ୍ରଜନନ କରିଚାଲିଛି,
ଈଶ୍ୱରୀକୃତ ମାର୍ଗରେ ନ ଯାଇ ସେତେବେଳେ ବାଞ୍ଛିତ ବା ସଂସ୍କାରିତ ସନ୍ତାନ ଜନ୍ମ ହେଉନାହାନ୍ତି। ତାହେଲେ କିଏ ଜନ୍ମ ହେଉଛନ୍ତି? କେବଳ କୁଳବାଂଶୁଳ। ଏଇ ପ୍ରକାର ଅନୀତି ଆଉ ଅନିୟମ କରି ପ୍ରଜନନ କରୁଥିବା ବ୍ୟକ୍ତି ବିଶେଷ ନିଜ ପାଦଠାରୁ କଟି ପର୍ଯ୍ୟନ୍ତ ଦୁରାସାଧ୍ୟ ରୋଗରେ ପୀଡ଼ିତ ହୋଇ ନର୍କ ଯନ୍ତ୍ରଣା ପାଇଚାଲନ୍ତି। ଇଏ ଗଲା ବ୍ରହ୍ମାଙ୍କ କଥା ବା ସର୍ଜନ ପ୍ରକ୍ରିୟା। ଦ୍ୱିତୀୟରେ ଆସିବା ପାଳନ ପ୍ରକ୍ରିୟା। ଯେତେବେଳେ ନର ସତ୍ ଉପାୟରେ ଧନ ଉପାର୍ଜନ କରି ସତ୍ କାର୍ଯ୍ୟରେ ତାହା ବ୍ୟୟ କରେ, ସାଂସାରିକ କ୍ଷେତ୍ରରେ କେବଳ ନିଜ ପରିବାର, କେବଳ ନିଜ ପୁତ୍ର, କେବଳ ନିଜ ପତ୍ନୀ ଏକଥା ଭୁଲି ସଂସାରର ଉପକାର ପାଇଁ ସତ୍ ଉପାୟରେ ଅର୍ଜିତ ଧନକୁ ବ୍ୟୟ କରେ, ସେତେବେଳେ ନର ବିଷ୍ଣୁଙ୍କୁ ଟପିଯାଏ। ମାତ୍ର ଅସତ୍ ଉପାୟରେ ବିକର୍ମ କୁକର୍ମ ମାଧ୍ୟମରେ ଯେତେବେଳେ ନର ଧନ ଅର୍ଜନ କରେ ଏବଂ ସେହି ଧନକୁ ନିଜ ପାଇଁ, ନିଜ ପରିବାର ପାଇଁ କେବଳ ବ୍ୟୟ କରେ ଏବଂ ସଂସାର ଯେତେବେଳେ ଅସୁବିଧାରେ ପଡ଼ିଥାଏ ଆଡ଼ ଆଖିରେ ଅନାଏ ନାହିଁ, ସେତେବେଳେ ସେ ପାପଗ୍ରସ୍ତ ହୁଏ। ଯେତେବେଳେ ପାପଗ୍ରସ୍ତ ହୁଏ, ସେହି ପାପ ପାଇଁ ଗ୍ରୀବାଠାରୁ କଟି ପର୍ଯ୍ୟନ୍ତ ବିବିଧ ଅଚିକିତ୍ସ୍ୟ ରୋଗରେ ପୀଡ଼ିତ ହୋଇ ଯମ ଯନ୍ତ୍ରଣା ପାଇ ଚାଲେ। ତୃତୀୟରେ ପ୍ରଥମ ବ୍ରହ୍ମାଙ୍କ କଥା ଗଲା, ସର୍ଜନ କଥା। ଦ୍ୱିତୀୟରେ ବିଷ୍ଣୁଙ୍କ କଥା ଗଲା, ପାଳନ କଥା। ତୃତୀୟରେ ଆସିବା ମହେଶ୍ୱରଙ୍କ କଥା। ଯେତେବେଳେ ମାନବ ନିଜର ବୁଦ୍ଧି ଏବଂ ବିବେକ ବଳରେ ନିଜର ଷଟ୍ ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହାର ସଂହାର କରେ ଏବଂ ଷଟ୍ ଆତତାୟୀ ବେଦ ବର୍ଣ୍ଣିତ ଚୋରଠାରୁ ଆରମ୍ଭ କରି ପତ୍ନୀହନ୍ତା ପର୍ଯ୍ୟନ୍ତ ଷଟ୍ ଆତତାୟୀଙ୍କର ମଧ୍ୟ ସଂହାର କରେ, ତଥା ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ, ସମାଜର କଲ୍ୟାଣ ପାଇଁ ଯେଉଁ ସଂହାରଣ ଆବଶ୍ୟକ ତାହା କରେ, ସେତେବେଳେ ସେ ମହାଦେବଙ୍କୁ ଟପିଯାଏ। ନିଜର କୌଣସି ସ୍ୱାର୍ଥ ନାହିଁ, ସମାଜ ପାଇଁ କରୁଛି। ମାତ୍ର ଯେତେବେଳେ ନର ନିଜର ଅହଙ୍କାର ଯୋଗୁଁ ନିଜର ବଳକୁ ଅପପ୍ରୟୋଗ କରି ନିରୀହ ଉପରେ ଅତ୍ୟାଚାର କରେ, ଅନ୍ୟର ଜମି ଅଧିଗ୍ରହଣ କରେ, ଅନ୍ୟକୁ ଦୁଃଖ ଦିଏ, ଅତ୍ୟାଚାର କରେ ଅନ୍ୟ ଉପରେ ନିଜର ଅହଙ୍କାର ଏବଂ ବଳ ଯୋଗୁଁ, ସେତେବେଳେ ମାନବ ପାପଗ୍ରସ୍ତ ହୋଇଯାଏ। ସେହି ପାପ ପାଇଁ ତାକୁ ଗ୍ରୀବାଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ବିବିଧ ଅସାଧ୍ୟ ରୋଗରେ ପୀଡ଼ିତ ହେବାକୁ ପଡ଼େ ଏବଂ ଯମ ଯନ୍ତ୍ରଣା ଭୋଗ କରି ଚାଲେ। ଅତଃ ହେ ରାମ, ଯେତେବେଳେ ନର ଧର୍ମ ବିରୋଧୀ କାର୍ଯ୍ୟ କରୁଛି, ଧର୍ମ ବିରୋଧୀ ସର୍ଜନ, ଧର୍ମ ବିରୋଧୀ ପାଳନ, ଧର୍ମ ବିରୋଧୀ ସଂହାରଣ କାର୍ଯ୍ୟ କରୁଛି, ସେତେବେଳେ ନର୍କ ଦୁଃଖ ସଦା ସର୍ବଦା ସେ ପାଇ ଚାଲିଛି ଏବଂ ବିବିଧ ମାନସିକ ଶାରୀରିକ ବ୍ୟାଧିରେ ପୀଡ଼ିତ ରହି ଚାଲିଛି। ତେଣୁ ଯିଏ ସଂସାର ବିରୋଧୀ ନ ହୋଇ ସଂସାର ପାଇଁ କାର୍ଯ୍ୟ କରୁଛି, ନିଜ ପାଇଁ କେବଳ ଚିନ୍ତା ନ କରି ସଂସାର ପାଇଁ ଚିନ୍ତା କରୁଛି, ବେଦୋକ୍ତ ବଚନ ପଢ଼ି ସେ ନିୟମରେ କାର୍ଯ୍ୟ କରି ଚାଲୁଛି, ପ୍ରଜନନ ହେଉ, ପାଳନ ହେଉ ବା ସଂହାରଣ ହେଉ, ଯିଏ ନିୟମର କୌଣସି ସମୟର ଉଲ୍ଲଙ୍ଘନ କରୁନାହିଁ, ସେ ଦିବ୍ୟ ଆନନ୍ଦ ପାଇ ଚାଲିଛି। ତେଣୁ ହେ ରାମ, ଏ ସଂସାରରେ
ଆନନ୍ଦ ପ୍ରାପ୍ତି ହେଉ ବା ନର୍କ ପ୍ରାପ୍ତି, ଅର୍ଥାତ୍ ବୈକୁଣ୍ଠ ଆନନ୍ଦ ପ୍ରାପ୍ତି ହେଉ ବା ନର୍କ ଭୋଗ, ଏହା ଈଶ୍ୱର ନିର୍ଦ୍ଧାରଣ କରୁନାହାନ୍ତି, ଏହା ମାନବ ନିଜେ ନିର୍ଦ୍ଧାରଣ କରୁଛି। ମାନବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଟପି ଯାଇପାରେ। ସେହି ମାନବ ନିଜର କର୍ମ ବା ବିକର୍ମ କୁକର୍ମ ଯୋଗୁଁ ରୌରବ କୁମ୍ଭୀବାଗ ନର୍କ ମଧ୍ୟ ଭୋଗ କରେ। ସେ ନର୍କ ସବୁ ଆଉ କେଉଁଠି ନାହିଁ, ଯେଉଁ ବିବିଧ ଦୁରାସାଧ୍ୟ ଅସାଧ୍ୟ ଅଚିକିତ୍ସ୍ୟ ବ୍ୟାଧି ଗ୍ରାସ କରି ରହିଛି ଶାରୀରିକ ସ୍ତରରେ ମାନସିକ ସ୍ତରରେ ମଧ୍ୟ। ଯେଉଁମାନେ ବ୍ୟାଧିଗ୍ରସ୍ତ ସେମାନେ ପାପଗ୍ରସ୍ତ, ଯେଉଁମାନେ ପାପଗ୍ରସ୍ତ ସେମାନେ ଆନନ୍ଦ ସନ୍ଧାନୀ ନୁହନ୍ତି, ହୋଇପାରିବେ ନାହିଁ। ଯେଉଁମାନେ ଆନନ୍ଦ ସନ୍ଧାନୀ ନୁହନ୍ତି ସେ ସଂସାର ବିରୋଧୀ, ଯେ ସଂସାର ବିରୋଧୀ ସେ ଈଶ୍ୱର ବିରୋଧୀ। ତେଣୁ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଟପି ଯାଇପାରିବେ ନାହିଁ। ତେଣୁ ହେ ରାମ, ସେମାନେ ଏହିଠାରେ ଏହିପରି ଯମ ଯନ୍ତ୍ରଣା ପାଇ ଚାଲିବେ। ହରି ଓମ୍ ନମୋ ନାରାୟଣ। ସମସ୍ତ ଲୋକା ସୁଖିନୋ ଭବନ୍ତୁ।